ଚାଇନାରେ ଗୋଟେ ବିଶ୍ୱବିଦ୍ୟାଳୟ ଅଛି ପେକିଂ, ଆଉ ତାଙ୍କର ମଧ୍ୟ ସେଣ୍ଟରରେ ଗୋଟେ ବିଶ୍ୱବିଦ୍ୟାଳୟ ଅଛି ବେଜିଂ। ବେଜିଂ ଆଉ ପେକିଂ ବିଶ୍ୱବିଦ୍ୟାଳୟରେ ଯିଏ ଭାଇସ୍ ଚାନ୍ସେଲର ଥିଲେ ସିଏ ମଧ୍ୟ ଚାଇନାର ରାଷ୍ଟ୍ରଦୂତ ଥିଲେ ଆମେରିକାରେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସେତେବେଳକୁ 300 ବର୍ଷ ପୂରଣ କରିଥାଏ, ସେତେବେଳେ 1937 ମସିହା ହୋଇଥାଏ। 1937 ମସିହାରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର 300 ବର୍ଷ ପୂର୍ତ୍ତି ପାଇଁ ଚାଇନାର ଯିଏ ଆମ୍ବାସଡ଼ର ଭାଇସ୍ ଚାନ୍ସେଲରଙ୍କୁ ଡକା ହେଇଥିଲା, ତାଙ୍କ ଗୋଟେ ଟପିକ୍ ଦିଆ ହେଇଥିଲା କୁହାହେବା ପାଇଁ। ସେ ଟପିକ୍ର ନାଁ ଥିଲା ଇଣ୍ଡିଆନାଇଜେସନ୍ ଅଫ୍ ଚାଇନା। ଇଣ୍ଡିଆନାଇଜେସନ୍ ଅଫ୍ ଚାଇନା ଉପରେ ଚାଇନିଜ୍ ଟକିଂ ଦେବେ, ସ୍ପିଚ୍ ଦେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ। 1937 ମସିହା ଭାରତ ସେତେବେଳକୁ ସ୍ୱାଧୀନତା ହୋଇନଥିଲା। ଚାଇନିଜ୍ ଡିପ୍ଲୋମାଟ୍ କହିଲେ 1800 ବର୍ଷ ପର୍ଯ୍ୟନ୍ତ ଭାରତ ଚାଇନା ଉପରେ କବ୍ଜା କରି ରହିଥିଲା ସ୍ପିରିଚୁଆଲ। ଭାରତ ଚାଇନା ଉପରେ 1800 ବର୍ଷ ପର୍ଯ୍ୟନ୍ତ କବ୍ଜା କରି ରହିଥିଲା, କିନ୍ତୁ ଗୋଟିଏ ମଧ୍ୟ ସୈନିକ ପଠାଇ ନଥିଲା। ବିନା ସୈନିକରେ ଭାରତ ଚାଇନାକୁ କବ୍ଜା କରିଥିଲା 1800 ବର୍ଷ। ଏଠି ମୁଁ ଆପଣମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ କହିଦେବାକୁ ଚାହେଁ, ଆମ ଦେଶ କୌଣସି ଅଖଣ୍ଡତା, କୌଣସି ଦେଶର ଅଖଣ୍ଡତା ଏବଂ ସାର୍ବଭୌମତା ଉପରେ କେବେ ହିଁ ଆକ୍ରମଣ କରିନାହିଁ ଆଜି ପର୍ଯ୍ୟନ୍ତ ଭାରତବର୍ଷ।